ଆମେ ବହୁଚର୍ଚ୍ଚିତ ଦୁଷ୍ମନ୍ତ ଦାସର ହତ୍ୟାକାଣ୍ଡ ସମ୍ପର୍କରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ। ସେହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଅଛନ୍ତି ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଆମର ମିଡ଼ିଆ ପ୍ରଭାରୀ ତଥା ବରିଷ୍ଠ ବିଜେପି ନେତା ଦିଲୀପ ମଲ୍ଲିକ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା ଯେ ଗଲା 8 ତାରିଖ ଦିନ ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅନ୍ତର୍ଗତ ମନ୍ତ୍ରୀପଟାଣ ଗାଁର ଦୁଷ୍ମନ୍ତ ଦାସର ମୃତ୍ୟୁ, ଇଏ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତ ଗଣମାଧ୍ୟମ ଜରିଆରେ ଅବଗତ କରାଯାଇଛି ଏବଂ 8 ତାରିଖ ଠୁ ଆଜି ପର୍ଯ୍ୟନ୍ତ ଦୁଷ୍ମନ୍ତ ଦାସର ମୃତ୍ୟୁକୁ ନେଇକରି ଗଣମାଧ୍ୟମ ଛାନଭିନ୍ କରି ବିଭିନ୍ନ ତଥ୍ୟକୁ ଆଧାର କରି ବିଭିନ୍ନ ସମ୍ବାଦ ପରିବେଷଣ କରିଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଗୋଟିଏ କଥା ହେଉଛି, ଦୁଇଟି ପ୍ରସଙ୍ଗ ଉପରେ, ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀଟି ଡାକିଛୁ। ଗୋଟିଏ କଥା ହେଉଛି, ଯେତେବେଳେ ଗଲା 8 ତାରିଖ ଦିନ ଦୁଷ୍ମନ୍ତ ଦାସ ବିଧାନସଭା ସମ୍ମୁଖରେ ପହଞ୍ଚିଥିଲା ଏବଂ ସେଠାରେ ଗଣମାଧ୍ୟମ ଜରିଆରେ ସେ ବିଷ ଖାଇଛି ବୋଲି ପ୍ରକାଶ କଲା, ସେତେବେଳେ ପୋଲିସ ତା ପାଖରେ ପହଞ୍ଚିଥିଲା ଏବଂ ତାକୁ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦିନ 12:30 ବେଳେ ତାକୁ ପହଞ୍ଚେଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲର ଯାହା ରେକର୍ଡ ରହିଛି ସେଥିରୁ ଦୁଷ୍ମନ୍ତ ଦାସ 12:30 ଠୁ 1:30 ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ ଥିଲା ଏବଂ 1:30 ପରେ ଯେତେବେଳେ ଦୁଷ୍ମନ୍ତ ଦାସକୁ କଟକ ଏସ୍ସିବି ମେଡ଼ିକାଲ କଲେଜକୁ ନିଆଗଲା ତାହା ସମୟ ପାଖାପାଖି 4:00 ହୋଇଥିଲା, ଯାହା ତାର ପରିବାରବର୍ଗଙ୍କ ସୂତ୍ରରୁ ପ୍ରକାଶ। ଗୋଟିଏ ସେଇଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ଦୁଷ୍ମନ୍ତ ଦାସ 12:30 କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏବଂ ସେଠି ତାକୁ ଚିକିତ୍ସାର ସୁବିଧା ଦିଆଗଲା ନାହିଁ କିମ୍ବା ଅତ୍ୟାଧୁନିକ ଚିକିତ୍ସାର ଆବଶ୍ୟକତା ଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ତାହାର ବ୍ୟବସ୍ଥା ନଥିବା କାରଣରୁ ତାକୁ ଏସ୍ସିବି ମେଡ଼ିକାଲ କଲେଜକୁ ନିଆଗଲା, ଏଇ ଯେଉଁ କଥା ଆସୁଛି, ସେଇଠି ଗୋଟିଏ କଥା ଆସୁଛି, ଗୋଟିଏ ବିଷଖିଆ ରୋଗୀକି ସୁସ୍ଥ କରିବା ପାଇଁ ଚିକିତ୍ସା ଦେବା ପାଇଁ ଆମର ରାଜଧାନୀର କ୍ୟାପିଟାଲ ହସ୍ପିଟାଲ କ'ଣ ଅନୁପଯୁକ୍ତ କି? ପ୍ରକୃତରେ କ୍ୟାପିଟାଲ ହସ୍ପିଟାଲରେ ବିଷଖିଆ ରୋଗୀକି ଚିକିତ୍ସା ସହାୟତା ଦେବା ପାଇଁ ତାର ସୁବିଧା ସୁଯୋଗ ନାହିଁ କି? ଯଦି ନାହିଁ ତାହେଲେ ଏଠି ଯଦି ଏକ ଗୁରୁତର ଅବସ୍ଥାକୁ ଦୁଷ୍ମନ୍ତ ଦାସର ଅବସ୍ଥା ଯାଇଥିଲା ତାହେଲେ ଭୁବନେଶ୍ୱରର କୌଣସି ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ରରେ, ସେ ବେସରକାରୀ ଡାକ୍ତରଖାନା ହେଉ ପଛେ, ସେଠି ଚିକିତ୍ସାର ସୁବିଧା ନ ଦିଆଯାଇକରି ତାକୁ କଟକ ଏସ୍ସିବି ମେଡ଼ିକାଲ କଲେଜକୁ କାହିଁକି ନିଆଗଲା? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କଟକରୁ ଭୁବନେଶ୍ୱର ମାତ୍ର 30 କିଲୋମିଟରର ଦୂରତା ଥିଲାବେଳେ 1:30 ବେଳେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ତାକୁ ଡିସଚାର୍ଜ କରାଗଲା ତାହେଲେ 2.5 ଘଣ୍ଟା ଏସ୍ସିବିରେ ପହଞ୍ଚିବା ପାଇଁ ସମୟ ଲାଗିଲା କାହିଁକି? ଏବଂ
ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ତାକୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କଟକ ମେଡ଼ିକାଲକୁ ନିଆଗଲା, ତାହେଲେ ତାକୁ ଆଇସିୟୁରେ ରଖାଗଲା ନାହିଁ କାହିଁକି, ଏବଂ ଜେନେରାଲ ୱାର୍ଡ଼ରେ ରଖାଗଲା କାହିଁକି? ତା ଅର୍ଥ ଏଥିରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ଆସୁଛି ଯେ ଯେଉଁମାନେ ବିଧାନସଭା ସମ୍ମୁଖରୁ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଦୁଶ୍ମନ ଦାସକୁ କ୍ୟାପିଟାଲ ହସ୍ପିଟାଲରୁ ନେବା ଏବଂ କଟକ ଏସ୍ସିବିରେ ପହଞ୍ଚାଇବା ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ, ସେମାନେ ଏ ଯେଉଁ ବିଳମ୍ବ କରିବାର କାରଣ କ'ଣ? ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏହା ଉଦ୍ଦେଶ୍ୟମୂଳକ ଭାବରେ ବିଳମ୍ବ କରାଯାଇଛି, ତାକୁ ଆଦୌ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଇନାହିଁ, ଏବଂ ଯେତେବେଳେ ବିଷ ଖାଇଛି ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହୁଥିଲା, ସେତେବେଳେ ତାର ସ୍ୱାସ୍ଥ୍ୟ ମଧ୍ୟ ଏତେ ବିଗିଡ଼ି ଯାଇଥିବାର ପ୍ରତୀୟମାନ ହେଉନଥିଲା। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବା ସିଦ୍ଧାନ୍ତରେ ପହଞ୍ଚିବା ଯେ ଦୀର୍ଘ ଦିନ ଧରି ଦୁଶ୍ମନ ଦାସ ଯେଉଁଭଳି ଭାବରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହୋଇଛି ବୋଲି କହିଛି, ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଜରିଆରେ ସେ ଚିକିତ୍ସାର ସୁବିଧା ପାଇନାହିଁ ବୋଲି କହିଛି, ତେଣୁ ସରକାରୀ କଳ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଇଏ ସରକାରୀ କଳ ତାକୁ ମରିବା ପାଇଁ ତାର କାରଣ ହୋଇଛି। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ କହିବା ଯେ ଇଏ ଆତ୍ମହତ୍ୟା ଜନିତ ମୃତ୍ୟୁ ନୁହେଁ, ଇଏ ଉଦ୍ଦେଶ୍ୟମୂଳକ ଭାବରେ ଅବହେଳା ଜନିତ ମୃତ୍ୟୁ, ଏବଂ ଇଏ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ରାଜ୍ୟ ସରକାରଙ୍କ ପ୍ରଶାସନିକ କଳ ଜରିଆରେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ପହଞ୍ଚୁଛୁ। ଅପରପକ୍ଷରେ ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଗୋଟିଏ କଥା ହେଉଛି, ଦୁଶ୍ମନ୍ତ ଦାସ ଏକ ଜ୍ୱଳନ୍ତ ଉଦାହରଣ, ଯିଏ ଏସ୍ସିବି ମେଡ଼ିକାଲ କଲେଜରେ ଚିକିତ୍ସା ଠିକଣା ଭାବରେ ନ ପାଇବା କାରଣରୁ ଯେତେବେଳେ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ଆସିଲା, ତାର ଆଶା ଥିଲା, ତାର ଭରସା ଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟି ତା ପାଖରେ ଅଛି, ଅନ୍ତତଃ ତା ଜରିଆରେ ସେ ଆର୍ଥିକ ସହାୟତା ପାଇବ ଏବଂ ସେ ସୁସ୍ଥ ହେବ, ତାର ଗୋଡ଼ର ଅସ୍ତ୍ରୋପଚାର ହୋଇପାରିବ। କିନ୍ତୁ ଯେତେବେଳେ ଡାକ୍ତରଖାନାର ଡାକ୍ତରମାନେ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୌଣସି ଅର୍ଥ ଆସୁନାହିଁ ଏବଂ ଦୁଶ୍ମନ୍ତ ଦାସ ଭଲ ହୋଇପାରିବ ନାହିଁ, ତେଣୁ ସେ ଆତ୍ମବିଶ୍ୱାସ ହରାଇଲା ଏବଂ ଆତ୍ମହତ୍ୟା ପାଇଁ ଏକ ନିଷ୍ପତ୍ତି ସେ ଗ୍ରହଣ କଲା। ତେଣୁ ସେହି ଦୃଷ୍ଟିକୋଣରୁ ଆଜି ଗୋଟିଏ କଥା ଆମେ ଦେଖିବା, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁଭଳି ଭାବରେ ରାଜ୍ୟ ସରକାର ମିଥ୍ୟା ଆଶ୍ୱାସନା ଦେଉଛନ୍ତି ରାଜ୍ୟବାସୀଙ୍କୁ, ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନୁହେଁ, ଏକ ପୁସିଂ କାର୍ଡ଼, ଏବଂ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୌଣସି ଓଡ଼ିଶାର କୌଣସି ରୋଗୀର ଉପଶମ ହେଉନାହିଁ, କୌଣସି ରୋଗୀ ଆର୍ଥିକ ସହାୟତା ପାଉନାହିଁ, ସେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼କୁ ବାଣ୍ଟୁଛନ୍ତି, ତେଣୁ ଇଏ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି, ଓଡ଼ିଶାବାସୀଙ୍କୁ ମିଥ୍ୟା ଆଶ୍ୱାସନା ଦେଇକରି, ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ଦୁର୍ବଳ ଅଛନ୍ତି, ଯେଉଁ ଲୋକମାନେ ରୋଗୀମାନେ, ସେମାନେ ଦୁଶ୍ମନ୍ତ ଦାସ ଭଳି ଆର୍ଥିକ ସହାୟତା ନ ପାଇ ଯେମିତି ଦୁଶ୍ମନ୍ତ ଦାସର ମୃତ୍ୟୁ ହୋଇଛି, ସେହିଭଳି ଭାବରେ ହଜାର ହଜାର ଦୁଶ୍ମନ୍ତ ଦାସକୁ ମୃତ୍ୟୁମୁଖକୁ ନଠଲି ଦେବା ପାଇଁ ଆମର ଇଏ ହେଉଛି ରାଜ୍ୟ ସରକାରଙ୍କୁ ନିବେଦନ। ତେଣୁ ଆଜି ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଆମେ ଗୋଟିଏ କଥା ସ୍ଥିର ଭାବରେ କହିବାକୁ ଚାହୁଁ ଯେ ଇଏ ମୃତ୍ୟୁ, ଦୁଶ୍ମନ୍ତ ଦାସର ମୃତ୍ୟୁ, ଇଏ ଆତ୍ମହତ୍ୟା ଜନିତ ମୃତ୍ୟୁ ନୁହଁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଯେଉଁମାନେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦୁଶ୍ମନ୍ତ ଦାସକୁ ବିଧାନସଭା ସମ୍ମୁଖରୁ ନେଇକରି ତାକୁ
ଚିକିତ୍ସାର ଅବହେଳା କରାଇଛନ୍ତି, ଇଏ ହେଉଛି ନିଶ୍ଚିତ ଭାବରେ ଏକ ଅବହେଳାଜନିତ ମୃତ୍ୟୁ ଏବଂ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ଧନ୍ୟବାଦ।